ସାଙ୍ଗମାନେ ଆଜି ବହୁତ ଲସ୍ରେ ପଡ଼ିଗଲେ ହେଲା, ମାନେ ପୁରା ଲସ୍ ଆଜି। ରାତିରେ ଯାଇଥିଲେ ଖୁଣ୍ଟା ଆସିଥିଲେ, ତାପରେ ଆମେ କିଛି ମାଲପା କିଣିଲେ ହେଲା, ମାନେ ଏମିତି ସେଇ ଲୋକଟା ଆମକୁ ଏତେ ଠକେଇ କଲା, ମାନେ ହିସାବ ବାହାରେ। କେମିତି ନା ଆମକୁ ମାଲପା ଆମେ ନେଇ ଆସିଲେ ସେ ପୁଡ଼ା ମାଲପା ଦେଇଯାଇଛି ହେଲା, ମାନେ ଗୋଟେ ସାଇଡ଼୍ଟା ପୁରା ଫୁଲ୍ ପୁଡ଼ି ହେଇଛି ହେଲା। ଆମେ ଦେଖିନେ ଅର୍ଡ଼ର୍ କରିଦେଲେ ଆଉ ତମକୁ ଦେଇ ଦେଇଛନ୍ତି ହେଲା। କେମିତି ପୁଡ଼ି ହେଇଛି ଆପଣମାନଙ୍କୁ ଦେଖାଉଛି ଦେଖ ହେଲା। ଦେଖନ୍ତୁ ଆମେ ଆଜି ମାଲପା ପାର୍ଟି କରୁଛେ, ଦେଖ ଏଇ ସାଇଡ଼୍ଟା ଫୁଲ୍ ପୁଡ଼ି ହେଇଛି ହେଲା। ଏଇଟା ଟିକେ ଭଲ ଅଛି। ଏଇ ମାଲପାଟା ଦେଖ ଏଇ ସାଇଡ଼୍ଟା ପୁରା ପୁଡ଼ି ହେଇଛି, ପୁରା ମାନେ କାଳିଆ ପଡ଼ିଯାଇଛି ହେଲା। ଏ ସାଇଡ଼୍ଟା ପୁରା ଲସ୍, ଏଇଟା ହେଉଛି ଆମର ଲସ୍, 50 ଟଙ୍କା ଲସ୍। ଏଇଟା ଗୋଟେ ଦେଖାଉଛି, ଆଉ ଗୋଟେ ଅଛି ଭିତରେ ଅଛି ଆହୁରି ହେଲା। ମାନେ ଅଧିକାଂଶ ମାଲପା ସବୁ ପୁଡ଼ି ଯାଇଛି ହେଲା। ଏଇଟା ଦେଖ ଏଇଟା ପୁଡ଼ି ଯାଇଛି ହେଲା। ଯଦି ଆପଣମାନେ କେବେ କିଣୁଛନ୍ତି ହେଲା, ରାତିରେ ଯଦି କିଣୁଛନ୍ତି, ଆପଣମାନେ ଭଲସେ ଖାଦ୍ୟକୁ ଦେଖନ୍ତୁ ହେଲା। ଆଜ୍ଞା ଦେଖ ଯଦି ଭଲ ଅଛି ତାହେଲେ କିଣନ୍ତୁ, ଆଉ ନହେଲେ କିଣନ୍ତୁନି। କାରଣ ଆମ ଭଳିଆ ଠକିବାରେ ଶିକାର ହୁଅନ୍ତୁନି ହେଲା। ରହିଲି, ଜୟ ଜଗନ୍ନାଥ।